ଆପଣଙ୍କର ବୟସ କେତେ ତାହା ଜରୁରୀ ନୁହେଁ, କିନ୍ତୁ ଆପଣ କେଉଁ ବୟସର ଚିନ୍ତାଧାରା ରଖୁଛନ୍ତି ତାହା ଅତ୍ୟନ୍ତ ଜରୁରୀ ଅଟେ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିଯିବ ଆଉ ଆପଣମାନେ ମୋତେ ସପୋର୍ଟ କରିପାରିବେ। ତା ସହିତ ଆପଣମାନେ ଭିଡ଼ିଓ ଦେଖିବା ସହିତ ଗୋଟିଏ ସୁନ୍ଦର କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ମୋତେ ଅଧିକ ଭିଡ଼ିଓ କରିବା ପାଇଁ ଖୁସି ଲାଗିବ। ତେବେ ଚାଲନ୍ତୁ ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ତ ଆପଣମାନେ ଫିଲ୍ କରୁଥିବେ ଶୀତ ଦିନ ସରି ସରି ଆସିଲାଣି। ଏହି ସମୟରେ ଯେଉଁ ପବନଟା ବହିଥାଏ ସେହି ପବନରେ ଆମର ଓଠଗୁଡ଼ିକ ଶୁଷ୍କ ପଡ଼ିଯାଇଥାଏ। ଶୁଷ୍କ ହେବା ଦ୍ୱାରା ଓଠଗୁଡ଼ିକ ଫାଟି ଯାଇଥାଏ, ଯାହାଫଳରେ ଆମ ଓଠଗୁଡ଼ିକ ଫାଟିକି ଖରାପ ଦେଖାଯାଏ। ତା ସହିତ ଓଠ ଯଦି କଳା ପଡ଼ିଯାଇଥାଏ, ଏହି ଜିନିଷରୁ ଥରେ ଲଗାଇ ଦେଖନ୍ତୁ, ତାପରେ ଓଠଟି ଜମାରୁ ବି ଆଉ ଫାଟିବନି। ଯଦି କଳା ପଡ଼ିଯାଇଥାଏ ଓଠଟି, ପୁରା ସୁନ୍ଦର ହେଇଯିବ। ତେବେ ଚାଲନ୍ତୁ ଜାଣିବା କେଉଁ ଜିନିଷଟି ଲଗାଇଲେ ଆମ ଓଠ ସୁନ୍ଦର ଦେଖାଯିବ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ପ୍ରଥମେ ଗୋଟିଏ ବିଟ୍କୁ ଧୋଇକି ନେଇଯିବେ। ତାପରେ ବିଟ୍ର ଉପର ଚୋପାଟିକୁ ଭଲ ଭାବେ ଛଡ଼େଇ ନେବେ। ଛଡ଼େଇ ନେଇ ସାରିଲା ପରେ ଆପଣ ଯେତିକି ପରିମାଣର ଲିପ୍ ବାମ୍ କରିବାକୁ ଚାହୁଁଛନ୍ତି ସେତିକି ପରିମାଣର ହିଁ ବିଟ୍ ନେବେ। ବିଟ୍କୁ ମୁଁ ଯେତିକି ପରିମାଣର କରିବି ଠିକ୍ ସେତିକି ପରିମାଣର ହିଁ କାଟିକି ନେଉଛି, କାହିଁକିନା ମୁଁ କମ୍ ପରିମାଣର କରିବାକୁ ଚାହୁଁଛି। ସେଥିପାଇଁ ଏଇ ଗୋଟେ ପିସ୍ ହିଁ ମୁଁ କାଟିକି ନେଇଛି। ତାପରେ ଆପଣମାନେ ଗୋଟିଏ ପ୍ଲେଟ୍ରେ ଦେଇଦେବେ। ତାପରେ ଗୋଟିଏ ଗ୍ରେଟର୍ ଆଣିବେ। ଗ୍ରେଟର୍ ସାହାଯ୍ୟରେ ସେଇ ଗୋଟେ ଯେଉଁ ପିସ୍କୁ କାଟିକି ରଖିଥିଲେ ତାକୁ ଭଲ ଭାବେ ଗ୍ରେଟ୍ କରିଦେବେ। ଭଲସେ ଗ୍ରେଟ୍ କରିବେ, ନହେଲେ ଆପଣଙ୍କର ହାତ ଖଣ୍ଡିଆ ହେଇଯିବ। ମୁଁ ଯେମିତି ଗ୍ରେଟ୍ କରୁଛି ଆପଣମାନେ ମଧ୍ୟ ଠିକ୍ ସେମିତି ଗ୍ରେଟ୍ କରିଦେବେ। ଯେତେ ବିଟ୍କୁ ନେଇଥିବେ ସବୁ ବିଟ୍ ଗୁଡ଼ିକୁ ଗ୍ରେଟ୍ କରିନେବେ। ଏବେ ମୁଁ ଭଲ ଭାବେ ଗୋଟିଏ ପ୍ଲେଟ୍ରେ ଗ୍ରେଟ୍ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ପରେ ଆପଣମାନେ କ'ଣ କରିବେ ନା, ଅନ୍ୟ ଏକ ବାଉଲ୍ ନେବେ, ତା ସହିତ ଗୋଟିଏ ଷ୍ଟ୍ରେନର୍ ନେବେ। ଏଇ ଯେଉଁ ଗ୍ରେଟ୍ କରିକି ରଖିଥିଲେ ବିଟ୍ ଗୁଡ଼ିକୁ ସବୁ ସେଇ ଷ୍ଟ୍ରେନର୍ ଉପରେ ଦେଇଦେବେ। ତାପରେ ଗୋଟିଏ ଚାମଚ ନେଇକି ସେଇ ବିଟ୍ ଗୁଡ଼ିକୁ ହାଲକା ହାଲକା ପ୍ରେସ୍ କରିଦେବେ, ଯାହାଦ୍ୱାରା କି ବିଟ୍ର ରସ ଗୁଡ଼ିକ ସେଇ ପ୍ଲେଟ୍ରେ ସବୁ ଷ୍ଟୋର୍ ହେଇଯିବ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି କରୁଛି, ଠିକ୍ ସେମିତି ହିଁ ଆପଣମାନେ କରିବେ। ଯଦି ଚାମଚ ସାହାଯ୍ୟରେ କରିପାରୁନାହାନ୍ତି, ଆପଣମାନେ ତେବେ ହାତ ସାହାଯ୍ୟରେ ଟିକେ ଟିକେ ପ୍ରେସ୍ କରିପାରିବେ। ଆପଣମାନେ ଦେଖନ୍ତୁ ତ ବିଟ୍ ରସ ଗୁଡ଼ିକ କେତେ ସୁନ୍ଦର ପୁରା ଲାଲ ଦେଖାଯାଉଛି, ପୁରା ରକ୍ତ ପରି। ଏବେ ମୁଁ ସବୁ ବିଟ୍ ରସକୁ ସଂଗ୍ରହ କରିନେଲି। ତାପରେ କ'ଣ କରିବା ଚାଲନ୍ତୁ ଦେଖିବା। ତାପରେ ଏଇ ଟାଇପ୍ର ଗୋଟେ ଚାମଚ ନେଇଯିବେ। ଗୋଟିଏ ଚାମଚ ନେଇକି ବିଟ୍ ରସକୁ ସେଥିରେ ଦେଇଦେବେ। ତାପରେ ଲୋ ଫ୍ଲେମ୍ କରିକି ଗ୍ୟାସ୍ରେ କୁକ୍ କରିନେବେ। ଭଲସେ କୁକ୍ କରିବେ ଯେମିତି ପୋଡ଼ି ନଯାଏ। ଯଦି 3 ଚାମଚ ବିଟ୍ ରସ ଦେଉଛନ୍ତି, ଗରମ କରିକି ତାକୁ ଗୋଟେ ଚାମଚ ହେବା ପର୍ଯ୍ୟନ୍ତ ୱେଟ୍ କରିବେ। ଏବେ ଏଥିରେ ଗାଈ ଘିଅ ହାଫ୍ ଚାମଚ ଆଡ଼୍ କରିନେବେ। ପୁଣି ଲୋ ଫ୍ଲେମ୍ରେ ଏହାକୁ ଗରମ ହେବା ପାଇଁ ଛାଡ଼ିଦେବେ। ଆପଣମାନେ ଦେଖିପାରୁଥିବେ ଘିଅ ଗୁଡ଼ା ବିଟ୍ ରସରେ ପୁରା ମିଶି ଯାଇଛି। ତାପରେ ଗ୍ୟାସ୍କୁ ଅଫ୍ କରିକି ତଳକୁ ଓହ୍ଲାଇ ନେବେ ଆଉ ଛାଡ଼ିଦେବେ ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ଅଛି ଗୋଟିଏ ଆଡ଼୍ କରିଦେବେ। ଭିଟାମିନ୍ ଇ କ୍ୟାପସୁଲ୍ ନହେଲେ ବି ଚଳିବ। ତାପରେ ଗୋଟିଏ ଏୟାରଟାଇଟ୍ କଣ୍ଟେନର୍ ନେବେ, ନହେଲେ ଯେକୌଣସି ଛୋଟ ଡବା ଥିବ ନେଇପାରିବେ। ମୁଁ ଗୋଟିଏ ବୋରୋଲିନ୍ର ଡବା ନେଇଛି, ସେଇ ଡବାରେ ସେଗୁଡ଼ାକୁ ଢାଳିଦେବେ। ତାପରେ କ୍ୟାପ୍ଟିକୁ ପୁରା ଟାଇଟ୍ସେ ବନ୍ଦ କରିକି 15 କି 20 ମିନିଟ୍ ପର୍ଯ୍ୟନ୍ତ ପାଇଁ ଫ୍ରିଜରରେ ରଖିଦେବେ ଜମିବା ପାଇଁ। 20 ମିନିଟ୍ ହେଇଯିବା ପରେ ତାକୁ କାଢ଼େଇକି ଦେଖିବେ କେମିତି ହେଇଛି, ଭଲସେ ଜମିଛି କି ନାହିଁ। ଏବେ ପୁରା ଆମର ଲିପ୍ ବାମ୍ ରେଡ଼ି ହେଇଗଲା। ଦେଖନ୍ତୁ ତ କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ଟି ମଧ୍ୟ କେତେ ସୁନ୍ଦର ଲାଗୁଛି। ତାପରେ ଏହାକୁ ଆପଣମାନେ ଓଠରେ ଲଗାଇ ପାରିବେ। ମୁଁ ଆପଣଙ୍କୁ ହାତରେ ଲଗାଇକି ଦେଖାଉଛି କଲର୍ଟି ଭଲ ଆସୁଛି କି ନାହିଁ। ଏହାକୁ ଯଦି ଆପଣଙ୍କର ଓଠ ଫାଟିଯାଇଛି, କଳା ପଡ଼ିଯାଇଛି, ଏହାକୁ 1 ମନ୍ଥ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, ତାପରେ ଜାଣିପାରିବେ। ଏହା ଆପଣଙ୍କ ଓଠକୁ କ୍ଲିନ୍ କରିବ, ସୁନ୍ଦର କରିବ ଏବଂ ସ୍ମୁଥ୍ କରିବ। ଏହି ବାମ୍ ୟୁଜ୍ କଲେ ଓଠରେ ଯେକୌଣସି ପ୍ରୋବ୍ଲେମ୍ ଥିବ ଆପଣଙ୍କର ସବୁ ଦୂର ହୋଇଯିବ। ଏହା ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଏହା ପୁରା ଲିପଷ୍ଟିକ୍ ପରି କାମ କରିବ। ଏହାକୁ ୟୁଜ୍ କରି ଦେଖନ୍ତୁ, ଲିପଷ୍ଟିକ୍କୁ ବି ନିହାତି ଆଭଏଡ଼୍ କରିବେ। ଆଉ ଯେତେବେଳେ ଏହି ବାମ୍ଟିକୁ ଲଗାଇବେ ଓଠକୁ ଭଲ ଭାବେ କ୍ଲିନ୍ କରିକି ଲଗାଇବେ। এই ভিডিওটি তো আমার কমপ্লিট ହେଇଗଲା। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ରହୁଛି, କିନ୍ତୁ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସପୋର୍ଟଟି ମୋତେ ଆଗକୁ ଯିବା ପାଇଁ ବହୁତ ହେଲ୍ପ କରିବ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।